ପାଞ୍ଚ ଇଞ୍ଚର ଏମିତି ଗୋଲ ଚିହ୍ନ ମାରିକିନି କାଟି ନେବା। 5 ଇଞ୍ଚରେ 5 ଇଞ୍ଚ ଚାରିଆଡ଼େ ଏମିତି ମାପି ନେବା। 5 ଇଞ୍ଚ 5 ଇଞ୍ଚ ଟିକେ ବଡ଼ ହେଇଯାଇଛି। ଏମିତି ଯେତେଟା ଲେଖା ଲଗାଇବେ ଗୋଟେ ପାଇଁ ଆମର 2ଟା ଦରକାର। ତାପରେ ଏମିତି ଥୋଇଦେବା। କାଟିକିନି ଥୋଇ ଦେଇକିନି ଆମେ ଏମିତି ସିଲେଇ କରି ନେବା ଚାରିକର। ଏମିତି ଚାରିକର ଟିକେ ଟିକେ ସିଲେଇ କରି ନେଇକିନି ଆଉ ଅଳ୍ପ ସିଲେଇ ଥବ ଛାଡ଼ି ନେବା, ସେଥିପାଇଁ ଓଲଟେଇବା ପାଇଁ ତାକୁ ନେଟୋଇ ଦେବା। ଟିକେ ଛାଡ଼ି ନେଲି, ଫାଙ୍କା ନେଲି, ସିଲେଇ କରିନି। ମୁଁ ଏଇ ବାଟେ ଓଲଟେଇ ଦେବି। ଏମିତି ଆମେ ତା ଭିତର ପଟୁ କପଡ଼ାଟାକୁ ଓଲଟେଇ ଆଣିକି ସାଇଜ୍ କରିଦେବା। ସାଇଜ୍ କରିସାରି ତା ଉପରେ ଏମିତି ଗୋଟେ ଲେଖା ସିଲେଇ ପକାଇଦେବା। ଏମିତି ସିଲେଇ ଗୋଲ ବୁଲେଇ ଦେବା ଗୋଟେ। ଆଉ ଗୋଟେ ଯେ ଅଛି ସେଇଟାକୁ ସେମିତି କରିବା। ତାପରେ ଥୋଇକିନି ଦୁଇଟାକୁ ଏମିତି କରିନେବା। ତାପରେ 2 ଭାଙ୍ଗ କରିଦେବା। 2 ଭାଙ୍ଗରେ ଆଉ 2 ଭାଙ୍ଗ କରିଦେଇକିନି ଏଇପଟରେ ଏମିତି ଡୋରଟାକୁ ଆଣିକିନି ଏମିତି ବହକା ଟିକେ ରଖିକିନି ଡୋରଟା ଟିକେ ବହକା ରଖିକିନି ଏମିତି ସିଲେଇ କରିନେବା। ତାପରେ ଆମର ଡୋରଟା ହେଇଯିବ। ଆଉ ଗୋଟେକୁ ଆମେ ସେମିତି କରିନେବା। ଦେଖନ୍ତୁ ଆମର ଡୋରଟା ହେଇଗଲା। ଏମିତି ରହିବ। ଆମେ ତାକୁ ବ୍ଲାଉଜରେ ଲଗେଇ ନେବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆହୁରି ଆଣିବି ଓଡ଼ିଆରେ। ରହୁଛି। ଜୟ ଜଗନ୍ନାଥ।